ତାଙ୍କର ପ୍ରଥମ ମିଟିଂ ହେଇଥିଲା, ଏବଂ ସେଇ ମିଟିଂ ପରେ ଏଇ ଯେଉଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଯେ କିଭଳି ଭାବରେ ଓଡ଼ିଶାକୁ ଏଇଟା ଆସିବ। ଏବଂ ଆପଣ ଜାଣିଛନ୍ତି ଇଷ୍ଟ କୋଷ୍ଟ ଗୋଟେ ଇଟ୍ସ ଏ ପ୍ଲେସ୍ ଅଫ୍ ଗ୍ରେଟ୍ ଅପରଚ୍ୟୁନିଟି, ଏବଂ ସେଠି ଆମର ପାରାଦୀପ ଯେଉଁଟାକି ସେମାନଙ୍କର ଉଦ୍ଦେଶ୍ୟ ଥିଲା ଯେ ଗୋଟେ ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି ହେବ, ଏବଂ ପୋର୍ଟ ବେସ୍ଡ ସାଙ୍ଗରେ ପେଟ୍ରୋକେମିକାଲ୍ସ ଦୁଇଟା ଯାକ ଗୋଟେ ଲିଥାଲ କମ୍ବିନେସନ ଗୋଟେ ଯେକୌଣସି ଭଲ ଇନ୍ଭେଷ୍ଟମେଣ୍ଟ ପାଇଁ। ଏବଂ ସେଇ ଇନ୍ଭେଷ୍ଟମେଣ୍ଟ ପାରାଦୀପ ଯେଉଁଟାକି ଗୋଟେ ଅଲରେଡ଼ି ଗୋଟେ ରିଫାଇନାରୀ ଅଛି, ଏବଂ ରିଫାଇନାରୀ ସାଙ୍ଗରେ କୋଲାବୋରେଟ୍ କରିବା ନିହାତି ଦରକାର। ହୁଏତ ଅନ୍ୟ ଜାଗାକୁ ସେମାନେ ବି ଯାଇପାରିଥାନ୍ତେ, କିନ୍ତୁ ଓଡ଼ିଶାରେ ଏବଂ ପାରାଦୀପରେ ଯେଉଁ ରିଫାଇନାରୀ ଅଛି ଏବଂ ପୋର୍ଟ ଫ୍ୟାସିଲିଟି ଅଛି, ସେଇ ଦୁଇଟାକୁ କମ୍ବାଇନ୍ କଲାପରେ ନିଶ୍ଚୟ ଏଇ ଯେଉଁ ଆଡ଼ଭାଣ୍ଟେଜ୍ ସେମାନେ ପାଇବେ ସେଠି ବଡ଼ କଥା ହେଉଛି। ଏବଂ ଆପଣ ଦେଖିଥିବେ ଆଗରୁ ବି ଅପରଚ୍ୟୁନିଟି ଓଡ଼ିଶାକୁ ଆସିଛି, ଅପରଚ୍ୟୁନିଟି ବହୁତ ପାଖକୁ ଆସିଛି, କିନ୍ତୁ ଏଠି କେନ୍ଦ୍ର ସରକାର କୁହନ୍ତୁ ରାଜ୍ୟ ସରକାର କୁହନ୍ତୁ କିଭଳି ଭାବରେ ସେ ଅପରଚ୍ୟୁନିଟିକୁ କ୍ୟାପିଟାଲାଇଜ୍ କରିବେ, ସେଇଟା ହେଉଛି ଆମ ପାଖରେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଏବଂ ଯଦିଓ ମୁଁ କହିବି ଯେ ଏଇଟା ବହୁତ ଅର୍ଲି ଷ୍ଟେଜ୍, ଯେ ଦେ ହାଭ୍ ଜଷ୍ଟ ଏଭିନ୍ସଡ୍ ଇଣ୍ଟରେଷ୍ଟ, ସେମାନେ ଓଡ଼ିଶାକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାଙ୍କ ମ୍ୟାପ୍ରେ ଓଡ଼ିଶା ପ୍ରଥମ ଥର ଆସିଛି। ଓଡ଼ିଶା ଆସିଲା ପରେ ସେମାନଙ୍କର ଡିସ୍କସନ୍, ତାଙ୍କର ରେସ୍ପଣ୍ଡ, ତାଙ୍କର ଇଣ୍ଡିଆନ୍ ଅଏଲ୍ ସାଙ୍ଗରେ ଯେଉଁ ପ୍ରକାର କମର୍ସିଆଲ୍ ଆଣ୍ଡ ଟେକ୍ନିକାଲ୍ ଟାଇଅପ୍ ଦରକାର, ପ୍ଲସ୍ ଓଡ଼ିଶାରେ ଭିତ୍ତିଭୂମି ସାଙ୍ଗରେ ଯେଉଁ ଆମର ଗୋଟେ ମେଜର କନ୍ଷ୍ଟ୍ରେଣ୍ଟ ଯେଉଁଟାକି ଇଣ୍ଡଷ୍ଟ୍ରି ମାନେ ନାଲକୋର ପୂର୍ବତନ ସିଏମ୍ଡି ମଧ୍ୟ କହିବେ, ସେ ଅନୁଗୁଳ ଏବଂ ଅନ୍ୟାନ୍ୟ ଜାଗାରେ ପ୍ରତିଷ୍ଠା କଲାବେଳେ କିଭଳି ଭାବରେ ବିଭିନ୍ନ ପ୍ରକାର ବଟଲନେକ୍ ଫେସ୍ କରିଛନ୍ତି, ସ୍ପେଶିଆଲି ଲ ଆଣ୍ଡ ଅର୍ଡର, ଯେଉଁ ଲ ଆଣ୍ଡ ଅର୍ଡର ଗୋଟେ ସ୍ମୁଥ ଲ ଆଣ୍ଡ ଅର୍ଡର ସିଚୁଏସନ୍ କିଭଳି ଭାବରେ ଓଡ଼ିଶା ସରକାର ଦେଇପାରିବେ ସେଇଟା ମଧ୍ୟ ଦେଖିବାକୁ ପଡ଼ିବ। କାରଣ ଆମେ ଯଦି ଆମେ ହୁଏତ ତାଙ୍କୁ ଡାକି ଆଣିପାରିବା, ହୁଏତ ସେମାନେ କାମ ଆରମ୍ଭ ବି କରିବେ, କିନ୍ତୁ ତାଙ୍କର ସକ୍ସେସ୍ ଡିପେଣ୍ଡ କରେ ଫ୍ୟୁଚର ଇନ୍ଭେଷ୍ଟମେଣ୍ଟ ଏବଂ ଅନ୍ୟ ଅନ୍ୟ କେତେ ଆନୁଷଙ୍ଗିକ ଇଣ୍ଡଷ୍ଟ୍ରି ଏବଂ ଅନ୍ୟ କମ୍ପାନୀମାନେ ମଧ୍ୟ। ଏବଂ ଆପଣଙ୍କୁ ମୁଁ କହିରଖେ ଯେ ଆଜିକା ଦିନରେ ଯେଉଁ ପୁରୁଣା ଜେନେରେସନ୍ ଥିଲା, ଷ୍ଟିଲ, ସିମେଣ୍ଟ, ପାୱାର, ଏସବୁ ବର୍ତ୍ତମାନ ଦେ ହାଭ୍ ବିକମ୍ ଓଲ୍ଡ ଜେନେରେସନ୍ ଇଣ୍ଡଷ୍ଟ୍ରି ଆଣ୍ଡ ଇଣ୍ଡଷ୍ଟ୍ରିଜ୍ ଅଫ୍ ଦ ପାଷ୍ଟ। ନ୍ୟୁ ଜେନେରେସନ୍ ଇଣ୍ଡଷ୍ଟ୍ରି ଆସୁଛି, ଯେ ପେଟ୍ରୋଲିୟମ୍, ପେଟ୍ରୋକେମିକାଲ୍ସ, କ୍ରାକର୍ସ, ଏଇସବୁ ଜିନିଷ ଶିକ୍ଷକ ପ୍ରଧାନ ଆପଣଙ୍କ ପାଖକୁ ଅଛି। ଯେମିତି ଆମେ ଡିସ୍କସନ୍ ଆଗରୁ ବି ଆମେ ଯେମିତି ଆଲୋଚନା କରୁଥିଲେ, ଶିକ୍ଷକ ସାହୁ ବି ଯେଉଁ କଥା କହୁଛନ୍ତି, ତ 43,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ସେମାନେ ଆଗ୍ରହ ପ୍ରକାଶ କରୁଛନ୍ତି, କିନ୍ତୁ ଏଇଟା ପ୍ରାଇମେରୀ ଷ୍ଟେଜ୍ରେ ଅଛି, ଆଲୋଚନା ଚାଲୁଛି, ତାର ଯେମିତି କେମିତି କାର୍ଯ୍ୟ ଆରମ୍ଭ କରିବ, ପ୍ରଡକ୍ସନ୍ ପାଇଁ ଯେମିତି ଆରମ୍ଭ କରିବ, କାରଣ ଏଇଟା MOU ହେଇଯାଉଛି, ଆମେ ସିଙ୍ଗଲ ୱିଣ୍ଡୋରେ କ୍ଲିୟରାନ୍ସ ହେଇଯାଉଛି, ବିଭିନ୍ନ ସ୍ତର ଦେଇକି ଯାଉଛି। ପ୍ରଥମ କଥା ହେଉଛି ତାଙ୍କର ଯେଉଁ ଜମି ଅଧିକରଣ, କେତେ ତାଙ୍କର ଜମି ଦରକାର, ଜମି ଅଧିକରଣ ସେଇଟା ହେଉଛି ବଡ଼ କଥା। କାହିଁକିନା ପାରାଦୀପ ଏରିଆରେ ଜମି ଅଛି, କିନ୍ତୁ ସବୁ ଜମି ପ୍ରାୟ ସରକାରଙ୍କର ନୁହଁ, ତେଣୁ ପ୍ରାଇଭେଟ୍ ଜମି କିଣିବାକୁ ପଡ଼ିବ, ତେଣୁ ସେ କେତେ ଦୂର ସେଠାରେ ସଫଳ ହେବ ତା'ର ଏବେଠାରୁ କିଛି କହିବା ସଠିକ୍ ହେବନି। ତେବେ ଷ୍ଟିଲ୍ ପ୍ଲାଣ୍ଟ ତୁଳନାରେ ପେଟ୍ରୋକେମିକାଲ୍ର ଜମି ରିକ୍ୱାୟାରମେଣ୍ଟ ବହୁତ କମ୍। ଓକେ, ତା ସହିତ ଅନ୍ୟ ରିକ୍ୱାୟାରମେଣ୍ଟ ମଧ୍ୟ, ପାଣି ରିକ୍ୱାୟାରମେଣ୍ଟ, ପୋର୍ଟର ରିକ୍ୱାୟାରମେଣ୍ଟ ସବୁ ବହୁତ ପରିମାଣରେ କମ୍। ଆଜ୍ଞା, ଆଉ ସେହି ଅନୁସାରେ ଯେଉଁ ଲୋକ ମଧ୍ୟ ଏମ୍ପ୍ଲୟମେଣ୍ଟ ହେବେ ସିଏ ମଧ୍ୟ ଷ୍ଟିଲ୍ ପ୍ଲାଣ୍ଟ ତୁଳନା, ଆପଣ ଦେଖିବେ 43,000 କୋଟି ଟଙ୍କା ଇନ୍ଭେଷ୍ଟମେଣ୍ଟ ହେଲେ ବି ଲୋକ ବହୁତ କମ୍ ଲୋକ ଦରକାର ହେବ, କାହିଁକିନା ସେଥିରେ ବହୁତ ସେ ଆଜିକାଲି ଇଏରେ ପେଟ୍ରୋକେମିକାଲ ଇଣ୍ଡଷ୍ଟ୍ରି ସବୁ ବହୁତ ଅଟୋମେସନ୍। ଓକେ, ତେଣୁ ଏମ୍ପ୍ଲୟମେଣ୍ଟଟା ସେତେ ଇମ୍ପୋର୍ଟେଣ୍ଟ ନୁହଁ, କିନ୍ତୁ ଯାହା ବି ଏମ୍ପ୍ଲୟମେଣ୍ଟ ହେବ, ଲୋକାଲ ଏମ୍ପ୍ଲୟମେଣ୍ଟ ଆମର ମ୍ୟାକ୍ସିମମ୍ ଏମ୍ପ୍ଲୟମେଣ୍ଟ ହେବ, ଇନ୍ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ବହୁତ ବଢ଼ିବ, ତାଦ୍ୱାରା ସେ ଏରିଆର ଡେଭଲପମେଣ୍ଟ ନିଶ୍ଚୟ ହେବ।